ପର୍ବପର୍ବାଣୀ ଦିନରେ ବ୍ୟସ୍ତତା ଭିତରେ ପିଠାପଣା ବନେଇବା ପାଇଁ ବହୁତ ଭାବିବାକୁ ପଡ଼ିଥାଏ, ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ। ଆଜି ଆମେ ଏଇ ପିଠାକୁ ବନେଇବା, ନା ଚାଉଳ ବତୁରେଇବାର ଟେନସନ୍, ନା ଜନ୍ତୁଣି ଜନ୍ତିବାର ଟେନସନ୍, ମାତ୍ର ଗୋଟେ ଗିନା ଅଟାରେ ଏଇ ପିଠାଟା ବନିଯିବ। ଏଇ ପିଠାର ଚାରିପାଖ ଗୁଡ଼ା ପୁରା କ୍ରିସ୍ପି ବନିବ, ଆଉ ଭିତରଟା ସଫ୍ଟ ବନିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ପିଠାଟା ବନେଇବା ବହୁତ ଇଜି, ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ଝାନ୍ସି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ସମସ୍ତଙ୍କ ଘରେ କିଛି ଥାଉ କି ନଥାଉ ଅଟା ତ ସହଜରେ ମିଳିଯିବ, ତେଣୁ ନେବା ଗୋଟେ ଗିନା ଅଟା, ଓଜନରେ 100 ଗ୍ରାମ ହେବ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ମୁଁ ନେଇଛି ଏଠି ସୁଜି, ଏଇ ସୁଜିରୁ 2 ଚାମଚ ଦେବା, ପିଠାଟା ଟିକିଏ କ୍ରିସ୍ପି ବନିବ। ଗୋଟେ ଗିନା ଅଟା ପାଇଁ 2 ଚାମଚ ସୁଜି ନେବେ। ସବୁକୁ ଭଲ ଭାବରେ ପ୍ରଥମେ ମିଶାଇଦେବା। ଏଠି ମୁଁ ନେଇଛି 3-4 ଚାମଚ ଗୁଡ଼, ଆକୁ ମୁଁ ଦେବି। ଯଦି ମିଠା ଅଧିକା ପସନ୍ଦ କରିଥିବେ ତେବେ ଅଧିକା ଗୁଡ଼ ନେଇପାରିବେ। ଏଠି ମୁଁ ନେଇଛି 1/2 କପ୍ କ୍ଷୀର, ଏଇ କ୍ଷୀରକୁ ମୁଁ ସବୁ ଦେଇଦେଉଛି। ଯଦି ବି ଆପଣମାନଙ୍କ ପାଖରେ କ୍ଷୀର ନଥାଏ ତେବେ ପାଣି ଦେଇକି ବନେଇ ପାରିବେ, କିଛି ବି ଅସୁବିଧା ହେବନି। ହେଲେ କ୍ଷୀରଟା ଦେଲେ ପିଠାର ଟେଷ୍ଟଟା ଟିକିଏ ବେଶୀ ଭଲ ଆସିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଇ ପିଠାରେ ଗୁଡ଼ ହିଁ ୟୁଜ୍ କରନ୍ତୁ, ଦେଖିବେ ପିଠାର ଟେଷ୍ଟଟା ବହୁତ ଭଲ ଲାଗିବ। ଚିନି ଦେଲେ ଆର ଟେଷ୍ଟ ସେତେ ଭଲ ଲାଗିବନି। ଏଠି ମୁଁ 1/2 ଗ୍ଲାସ୍ କ୍ଷୀର ଦେଲି, ବାକି ମୁଁ ପାଣି ଦେବି। ଆପଣମାନେ ଖାଲି ପାଣିରେ ବି ବନେଇ ପାରିବେ, ନହେଲେ ଖାଲି କ୍ଷୀରରେ ବି ବନେଇ ପାରିବେ। ପିଠାଟା ଭଲ ଭାବରେ ବନିଯିବ, କିଛି ବି ଅସୁବିଧା ହେବନି। ଏଠି ମୁଁ 1/2 ଗ୍ଲାସ୍ ପାଣି ନେଇଛି, ଏଇ ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ଦେବା, ଏକାଥରେ ପୁରା ପାଣିକୁ ଦେବାନି, ନହେଲେ ବେଟରଟା ପାଣିଆ ହୋଇଯିବ। ଏଠି ମୋତେ ବେଟରଟା ମୋଟା ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ଏବେ ଭଲ ଭାବରେ ଆକୁ ଫେଣ୍ଟି ଫେଣ୍ଟିକି ମିଶାଇଦେବା, ଆଦୌ ବି ଲମ୍ପସ୍ ରଖିବାନି। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଫାଳେ ନଡ଼ିଆରୁ ମୁଁ ଅଧା କୋରି ଦେଇଛି, ଏଇ ନଡ଼ିଆ କୋରାକୁ ଦେବା। ଆଉ କିଛି ମୁଁ ଖଣ୍ଡ ଖଣ୍ଡ କରିକି ନେଇଛି, ପିଠାଟା ଖାଇବା ସମୟରେ ଖଣ୍ଡ ନଡ଼ିଆ କିଛି ଚୋବେଇବା ବେଳେ ଦାନ୍ତରେ ଲାଗିଲେ ପିଠାଟା ଖାଇବାକୁ ବେଶୀ ଭଲ ଲାଗିବ। ଆକୁ ଆମେ ଏବେ ସାଇଡ଼୍କୁ ରଖିଦେବା। ନେବା ଗୁଜୁରାତି 2ଟା, 5ଟା ଲବଙ୍ଗ, ଗୋଲମରିଚ 8-10ଟା, ପାନ ମଧୁରୀ 1 ଚାମଚ। ସବୁକୁ ହେମଦସ୍ତାରେ ଭଲ ଭାବରେ ଗୁଣ୍ଡ କରିଦେବା, ଫ୍ଲେଭର୍ଟା ବହୁତ ଭଲ ଆସିବ। ଏଠି ମସଲା ଗୁଣ୍ଡଟା ବନିଗଲା, ଏବେ ଆମେ ବେଟର୍କୁ ଆଣିବା, ଆ ଭିତରେ ମସଲାକୁ ଦେଇଦେବା, ଭଲ ଭାବେ ସବୁକୁ ମିଶାଇଦେବା। ଆମେ ଏଠି ବେଟର୍କୁ ବେଶୀ ବହଳିଆ ରଖିଲେ ପିଠାଟା ଭିତରୁ କଞ୍ଚା ବନିବ, ଆଉ ବେଟର୍କୁ ବେଶୀ ପତଳା କଲେ ପିଠାଟା ବନିବନି, ତେଣୁ ବେଟର୍କୁ ମିଡ଼ିୟମ୍ କନ୍ସିଷ୍ଟାନ୍ସିରେ ରଖିବେ। ଏଠାରେ ନଡ଼ିଆ ଦେବା ପରେ ବେଟର୍ଟା ଟିକିଏ ବହଳିଆ ହୋଇଯାଇଛି, ତେଣୁ ଆ ଭିତରେ ଆଉ ଅଳ୍ପ ପାଣି ଦେଇଦେବା। ଏଠି ମୁଁ ନେଇଛି 1 ପିଞ୍ଚ ଖାଇବା ସୋଢ଼ା, ମାତ୍ର 1 ପିଞ୍ଚ ଦେବେ, ଆଠାରୁ ଅଧିକା ଦେବେନି, ନହେଲେ ପିଠାଗୁଡ଼ା ଅଧିକା ଫୁଲିକି ଫାଟିଯିବ। ସବୁକୁ ଭଲ ଭାବରେ ମିଶାଇଦେବା। ବେଟର୍ର କନ୍ସିଷ୍ଟାନ୍ସିଟା ସବୁଠୁ ଇମ୍ପୋର୍ଟାଣ୍ଟ, ତେଣୁ ଦେଖନ୍ତୁ ବେଟର୍କୁ ଏହିପରି ରଖିବା, ପିଠାଟା ବହୁତ ବଢ଼ିଆ ବନିବ। ଏଠି ମୁଁ ତେଲ ରଖିଥିଲି, ତେଲଟା ମିଡ଼ିୟମ୍ ଗରମ ଅଛି, ଆ ଭିତରେ ଏବେ ବେଟର୍କୁ ଦେବା, ଏହିପରି ବେଟର୍କୁ ଦେଇଦେବା, ପିଠା ତା'ର ଆପେ ଆପେ ସେପ୍ ନେଇଯିବ। ଆପଣମାନେ ଦେଖିବେ ଏଇ ପିଠାଟା କେତେ କମ୍ ସମୟରେ ବନିଯିବ, ପୁରା 10 ମିନିଟ୍ ବି ଲାଗିବନି, ତାଠୁ ବି କମ୍ ସମୟରେ ବନିଯିବ। ଖାଇବାକୁ ବି ଏଇ ପିଠାଟା ବହୁତ ବଢ଼ିଆ ଲାଗିବ। ପିଠାଗୁଡ଼ିକ ବନେଇବା ସମୟରେ ଜମା ବି ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ପୁରା ଲୋ କରିବେନି, ନହେଲେ ତେଲ ଟାଣିବ ପିଠାଗୁଡ଼ା। ପିଠାଟା ଦେବାର 2 ମିନିଟ୍ ପରେ ପିଠାକୁ ଓଲ୍ଟାଇବା, ଓଲ୍ଟାଇବା ସମୟରେ ଟିକିଏ କେୟାରଫୁଲି ଓଲ୍ଟାଇବେ, ତେଲଟା ଉପରେ ଛିଟକିପାରେ। ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ଦେଖାହେଉଛି। ଆକୁ ଆମେ ଆଉ 2 ମିନିଟ୍ ଓଲଟ ପାଲଟ କରିକି ଭାଜିନେବା। ଏଇ ପିଠାକୁ ବନେଇବା ବେଶୀ ସମୟ ଲାଗିନଥାଏ, ଆଉ ତେଲ ମଧ୍ୟ ବେଶୀ ଟାଣି ନଥାଏ, ମାତ୍ର 4-5 ମିନିଟ୍ ଭିତରେ ଗୋଟେ ବ୍ୟାଚ୍ ପିଠା ବନିଯିବ। ପିଠାଗୁଡ଼ା ଏଠି ହେଇଗଲାଣି, ଆକୁ ଆମେ ଏବେ ଖୋଲିଦେବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ ଆମର ଆର ବ୍ୟାଚ୍ର ପିଠାଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା, ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ଆପଣମାନେ ଏଇ ଦଶହରା ଛୁଟିରେ ପିଲାମାନଙ୍କ ପାଇଁ ନିଶ୍ଚୟ ବନାନ୍ତୁ, ଆଉ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି।
थैंक्स फॉर वाचिंग।